जय जगन्नाथ। आज मो शाशु भाणीजी पुओ झीओं धरी बाहरली बारपड़ा गाँव को। एक्चुअली मो शाशुଙ୍କର इच्छा ଥିଲା कि ସେଇଠି ମୋ ମାମୁଁ ଘର ଆଡ଼େ ବୁଲିବାକୁ ଯାଇଥାନ୍ତେ। ସେଥିପାଇଁ ଆଜି ଯେହେତୁ ମୋତେ ସୁଯୋଗ ମିଳିଛି ମୁଁ ସେମାନଙ୍କୁ ନେଇ ଧରି ବାହାରିଲି ମୋ ମାମୁଁ ଘରକୁ ବୁଲିବାକୁ। ଆଉ ଏତେ ଦିନ ପରେ ଯେହେତୁ ମାମୁଁ ଘରକୁ ଯାଉଛି ଥୋଡ଼ି ନା ଖାଲି ହାତରେ ଯିବି, ସେଥିପାଇଁ ବାଟରୁ ମିଠା ଜଳଖିଆ ବିସ୍କୁଟ୍ ମିକ୍ସଚର କୁରକୁରି ମଧ୍ୟ କିଣାକିଣି କଲୁ। ଏବେ ଆସି ମୁଁ ମାମୁଁ ଘରେ ପହଞ୍ଚାଉଛି। ମୋ ପୁଅ ତ ଏଠି ପୁରା ବେଦମ୍ ହେଇକି ଶୋଇପଡ଼ିଛି। ଆଉ ଏଠି ମୋ ଆଈ ଆଉ ମାମିସି କ'ଣ କଥାବାର୍ତ୍ତା ହେଉଛନ୍ତି। ମୋ ଝିଅ କଥା ତ କହିଲେ ନ ସରେ। ଏବେ ସେମାନଙ୍କୁ ନେଇ ମୁଁ ଥିବା ଗାଁର ମନ୍ଦିରକୁ ବୁଲିବାକୁ ଗଲି। ଇଏ ଗାଁ ହେଉଛି ବରପଡ଼ା ଗାଁର ପ୍ରସିଦ୍ଧ ମନ୍ଦିର ବାବା ସୋମନାଥଙ୍କ ମନ୍ଦିର। ଇଏ ହେଉଛନ୍ତି ସୋମନାଥ ଠାକୁର, ଆଉ ତାଙ୍କ ପାଖରେ ଅଛନ୍ତି ମା ପାର୍ବତୀ, ଆଉ ଇଏ ପଦାର ପାଣି ଭିତରେ ଅଛନ୍ତି ହରଗୌରୀ। ଆଉ ଇଏ ହେଉଛି ଟୋଟାଲ୍ ମନ୍ଦିର ବାହାରର ଭିଜୁଆଲ୍ସ। ଆଉ ଏବେ ଆମେ ଚାଲୁ ଘରକୁ। ଘରେ ପହଞ୍ଚିଲା ବେଳକୁ ଦେଖେ ତ ମାଇଁ ଅଲରେଡ଼ି ମୋ ଭାଣିଜୀ ତାଙ୍କ ପୁଅ ଝିଅଙ୍କୁ ଖାଇବାକୁ ଦେଇଯାଇଛନ୍ତି। ଆଉ ସେମାନେ ବି ମଧ୍ୟ ମୋ ବିନା ଏଠି ଖାଇସାରିଲେଣି। ଆଉ ଏବେ ମୁଁ ବି ମଧ୍ୟ ଯାଉଛି ଖାଇବି। ଖାଇସାରିଲା ପରେ ଆମେ ଟିକେ ଛାତ ଉପରକୁ ଗଲୁ ବୁଲାବୁଲି କରିବାକୁ। ଆଉ ବୁଲାବୁଲି କରିସାରିଲା ପରେ କିଛି ସମୟ ରେଷ୍ଟ ନେଇସାରିକି ଏବେ ଆମେ ବାହାରିଲୁ ଘରକୁ। ଆଉ ଯେହେତୁ ମୁଁ ପହଞ୍ଚିଲା ବେଳକୁ ଏକ୍ସାଇଟେଡ଼୍ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ବାହାରିଲା ବେଳକୁ ଭିଡ଼ିଓ କରିଦେଲି। ଆଉ ଏବେ ଆମେ ଗାଡ଼ିରେ ବସିସାରିଛୁ, ଆମ ଗାଡ଼ି ମଧ୍ୟ ଛାଡ଼ି ସାରିଛି। ଆଉ ଆମେ ପୁରା ଘରକୁ ଫେରିବା ଅବସ୍ଥାରେ ହେଇଗଲାଣି। ଆମ ହାଲ ଦେଖୁଥିବେ କ'ଣ ହେଇଗଲାଣି। ଆଜିର ମୋର ମିନି ବ୍ଲଗ୍ଟି କେମିତି ଲାଗିଲା ଦୟାକରି କମେଣ୍ଟ କରି